ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ଯେହେତୁ ଥିଲା ଶନିବାର, ମୁଁ ଟିକେ ଶନି ଠାକୁରକୁ ମାନେ, ସେଥିପାଇଁ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ଏମିତି ଟିକେ ସର୍ଟରେ ମେକଅପ୍ ଟିକେ ହେଇକି ସିନ୍ଦୁର ଲଗେଇକି ଚାଲିଲି ମୁଁ ରୋଷେଇ ଶାଳକୁ। ଆଉ ତାପରେ ପ୍ରଥମେ ମୁଁ ଭଜା ଟିକେ ବସେଇ ଦେଇଥିଲି, ତାପରେ ଅଟା ଚକଟିଥିଲି ବିନା ପିଆଜ ରସୁଣରେ, ଯେହେତୁ ଆଜି ଆମ ଶନିବାର। ତାପରେ ମୁଁ ଏପଟେ ଚାଲିଲି ସୂର୍ଯ୍ୟ ଠାକୁରଙ୍କୁ ପାଣି ଅର୍ପଣ କରିବାରେ। ତାପରେ ଘରେ ପୂଜା ସାରି ଦେଇକି ଆଉ ଏପଟେ ପୁଣି ଆସିଥିଲି ରୋଷେଇ ଘରକୁ। ଆଉ ରୋଷେଇ ସବୁ ସାରି ଦେଇକି ତାପରେ ମା ଛୁଆ ତିନି ଜଣ ଯାକ ପାଇଁ ଖାଇବା ନେଇଯାଇଥିଲି, ଆଉ ସାଙ୍ଗ ହେଇକି ଖାଇ ଦେଇଥିଲୁ ମଧ୍ୟ। ଖାଇ ଦେଇକି ଚିକୁନ ଚାଲିଥିଲା ସ୍କୁଲ। ତାପରେ ଏପଟେ ମୁଁ ଆସିଥିଲି ବେଳାର କିଛି ରୋଷେଇ କରିବା ପାଇଁ, ଯେହେତୁ ସାଧା ବିନା ପିଆଜ ରସୁଣରେ ସବୁ ରୋଷେଇ ଆଜି ହବ। ଆଉ ଏପଟେ ମୁଁ ପୋଟଳକୁ ଆଳୁ, ଟମାଟୋ ଆଉ ଅଦା ଆଉ ଜିରାର ସେଟା ମସଲା ତରକାରୀ କରିଥିଲି। ସେଥିରେ ଟିକେ ମେଥି ପତ୍ର ପକେଇଥିଲି। ମେଥି ପତ୍ର ସାଧା ତୁଣ ତରକାରୀ ପକେଇଲେ ଟିକେ ଭଲ ଲାଗେ। ଆଉ ଏପଟେ ଯାଇଥିଲେ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେ ମୋତେ ଭୋଗ ସେଇଠି ଦେଲା, ମୁଁ ସେଠି ବସିକି ଭୋଗ ଖାଉଥିଲି। ଆଉ ଏପଟେ ଡାଲମା ବି ଆମର ରେଡ଼ି, ଆଉ ଏପଟେ ପୋଟଳ କଷା ବି ହେଇଗଲା। ସେଥିରେ ମୁଁ ଟିକେ ଧନିଆ ପତ୍ର ପକେଇ ଦେଇକି, ଆଉ ଏପଟେ ଇଏ ଅରୁଆ ଭାତ ଯେହେତୁ ଖାଇବେ, ତାଙ୍କ ପାଇଁ ଅରୁଆ ଭାତ ବସେଇ ଦେଇକି ଆସିଲି ଝିଅକୁ ଖାଇବା ପାଇଁ। ଆଉ ଏଠି ଆମ ଚିକିରାଣୀ ଖାଇବାକୁ ବସି ପଇଲେ। ଝିଅ କହିଦେଲୁ। ଝିଅ ଖୋଇସାରିଲା ପରେ ଇଏ ଆସିକି ପହଞ୍ଚି ଯାଇଥିଲେ। ତାପରେ ଇଏ ଗାଧି ସାରିଲା ପରେ ଆମେ ସାଙ୍ଗ ହେଇକି ବସି ଯାଇଥିଲୁ ଖାଇବା ପାଇଁ। ଆଉ ପ୍ରାୟ ଟାଇମ୍ ଆମେ ସାଙ୍ଗ ହେଇକି ଖାଉ। ଆଉ ଏପଟେ ଖାଇବା ପିଇବା ସାରିକି ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଟିକେ ମୁଁ ବାହାରିଥିଲି ମାର୍କେଟ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ଟିକେ ହାଟଟା ମାର୍କେଟ ବୁଲିକି ଆସିବା। ମୁଁ ଗୋଟେ ବ୍ଲାଉଜ ସିଲେଇ କରିବା ପାଇଁ ଦେଇଥିଲି ଟେଲର ମେସିନରୁ ଆସିକି। ତାପରେ ଏପଟେ ମୋ ପାଇଁ ଚପଲ ବାଛିବାରେ ରେଡି ହେଇଥିଲି। ଆଉ ଯାଇଥିଲି ସିନା ଚପଲ କିଣିବା ପାଇଁ, ମୁଁ ସବୁବେଳେ ବାଛିବା ପାଇଁ ଯାଏ, କିନ୍ତୁ ୟାଙ୍କ ପସନ୍ଦରେ ଆଣେ। ଆଉ ଏପଟେ ମୁଁ ହଜାର ଚପଲ ପିନ୍ଧି ସାରିଲିଣି, କିନ୍ତୁ କୋଉଟା ବି ମନ ପାଇଲାନି। ଲାଷ୍ଟରେ ସେଠୁ ଇଏ ଯୋଉଟା କହିଲେ ସେଇଟା ମୁଁ ଧରିକି ଆସିଲି। ସବୁ କମ୍ପାନୀ ସମାନ। ଯେହେତୁ ମାର୍କେଟ ଯାଇଛୁ, ଆଉ ଟିକେ ଚାଉମିନ ଆଉ ଚାଟ୍ ଗୁପଚୁପ୍ ନ ଖାଇଲେ ହବନି। ଆଉ ମା ପୁଅ ଦି ଜଣ ଯାକ ଫାଷ୍ଟ ଆମେ ଚାଉମିନ ଅର୍ଡର କରିଦେଇଥିଲୁ, କିନ୍ତୁ ଚାଉମିନ ଆସିବା ପୂର୍ବରୁ ମୋମୋ ଆସିଯାଇଥିଲା। ସେଥିପାଇଁ ସେୟାର କରିକି ମୋମୋ ଟିକେ ଖାଇ ଦେଇଥିଲୁ। ମୋମୋ ଖାଇସାରିଲା ପରେ ଆମର ଚାଉମିନ ବି ଏଠି ଆସିଯାଇଥିଲା। ଚାଉମିନ ଖାଇ ଦେଇକି ଲାଷ୍ଟରେ ଗୁପଚୁପ୍ ଦୁଇଟା ଖାଇକି ଘରକୁ ଆସିଥିଲୁ। ଆଉ ଏତେ ଥଣ୍ଡା ପଡୁଥିଲା, ବିଶ୍ୱାସ କରିବନି, ମାନେ ଘର ଭିତରେ ତ କିଛି ଜଣା ପଡୁନି। ଆଉ ପୁଣି ବାଇକରେ ଆମେ ଯାଇଥିଲୁ, ବାଇକରେ ଯୋଉ ପବନ ମାରୁଥିଲା, ଯୋଉ ଶୀତ, ବାପରେ! ତାପରେ ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ଝିଅ ଏଠି ଆସିକି ମୋ ସହିତ କଙ୍କଡା ବିଛା ଭଳିଆ ଲାଗିଯାଇଛି। ଆଉ କଣ ପାଇଁ ନା ଆକୁ ଆମେ ଛାଡିକି ଯାଇଥିଲୁ ଭାରି, ସେଥିପାଇଁ। ମୁଁ ଆଇଛି। ଆସି ଘରେ ପହଞ୍ଚିଗଲୁ। ଆଉ ଏସବୁ ଜିନିଷ ଆସିଛି, ଚପଲ, ବ୍ଲାଉଜ, ଇଏ ଏରା ହେଲା ଚାଟ୍ ଆସିଛି, ଏରା ମୋ ଏରା ଚପଲ, ସ୍ୟାଣ୍ଡେଲ, ଏରା ମୋ ସ୍ୟାଣ୍ଡେଲ ଆସିଛି, ଏରା ବ୍ଲାଉଜ ବନେଇବା ପାଇଁ ଦେଇଛି। ତତେ ଛାଡ଼ିକି ପଳେଇ ଯାଇଥିଲୁ ଆମେ। ହଁ। ତାପରେ ଏପଟେ ଚିକେନ କଷା ଟିକେ ହେଇଥିଲା ଖାଇବା ପାଇଁ। ଆଉ ତାପରେ ଶୁଖୁଆ ପୋଡ଼ା ହେଇଥିଲା, ଯେହେତୁ ଶୁଖୁଆ ଆଗରେ ଚିକେନ କଷା ବି ଫିକା ପଡ଼ିଗଲା, ସେଥିପାଇଁ ଆମର ରୁଟି ବଦଳ ପଖାଳ ଖାଇବାର ପ୍ଲାନ୍ ହେଇଯାଇଥିଲା। ପଖାଳ ଟିକେ ଖାଇ ଦେଇକି ଏପଟେ ଚିକୁନକୁ ଇଏ ଶୋଇ ସାରିଲେଣି, ଆଉ ଆମେ ମା ଝିଅ ଏପଟେ ଚାଲିଛି ଆମର ଚପଲ ଦେଖା। ଆଉ ମୁଁ ତ ଚପଲ କାଢିଲି, ଦେଖନ୍ତୁ ମୋ ଦେଖା ସହ ମୋ ଝିଅ କଣ ଚପଲ କରୁଛି। ଦେଖ ଝିଅ, ଭଲ ଲାଗୁଛି ନା? ଝିଅ ସୁନ୍ଦର ସୁନ୍ଦର ଦେଖିକି ଏମିତି, ଝିଅ ସୁନ୍ଦର, ଏମିତି କରିଦେ, ଏମିତି ଏମିତି। ତାପରେ ଏପଟେ ଭିଡ଼ିଓ କଲ୍ରେ ଟିକେ ଗୁଗୁଲ ସହିତ କଥା ହେଇଥିଲା। ଆଉ ଦେଖନ୍ତୁ, ଏ ରାତି ଅଧରେ କେମିତି ପୂଜା କରୁଛି। ଆଉ କ'ଣ ଯେ କହିବ ଆଜିକାଲି ଛୁଆକୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।